ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ଏକ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ମୃତି ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ବହୁ ବିଜେଡିର ଛାମୁଆ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ପାରାଦୀପର ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ପାରାଦୀପର ଶ୍ରମିକ ନେତା ତଥା ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଗୋଲେକ ଚନ୍ଦ୍ର ନାୟକ, ବରିଷ୍ଠ ବିଜେଡି ନେତା ବିପିନି ବିଶ୍ୱାଳ, ସଂଗ୍ରାମ ମନ୍ତ୍ରୀ, ନାରୀ ନେତ୍ରୀ ତଥା ପୂର୍ବତନ ବିଜେଡି ରାଜ୍ୟ ସମ୍ପାଦିକା ସବିତା ମହାପାତ୍ର, ନନ୍ଦିନୀ ପଣ୍ଡା, ପୂର୍ବତନ ସରପଞ୍ଚ ଶିଶିର ଦାସ ପ୍ରମୁଖ ବହୁ ନେତା ଓ କର୍ମୀମାନେ ଯୋଗଦେଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ ମେଳି ବାନ୍ଧିବା ସହିତ ନେତୃତ୍ୱ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଆଉ ସାଧାରଣ ନିର୍ବାଚନ ଅଳ୍ପ ଦିନ ବାକି ଥିବା ବେଳେ ବିଧାୟକଙ୍କ ବିରୁଦ୍ଧରେ ଏହି କର୍ମୀ ସମ୍ମିଳନୀ ବିଜୁ ଜନତା ଦଳକୁ ଦୁଇ ଫାଳ କରିଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟେ ମହାନଦୀ ଓ ଅନ୍ୟପଟେ ଶିଳ୍ପ ସମୃଦ୍ଧ ପାରାଦୀପ ଓ ମାଛଧରା ବନ୍ଦର ଥିଲେ ମଧ୍ୟ ଆଜି ପାରାଦୀପରେ ସେଭଳି କିଛି ଉନ୍ନତି ହୋଇପାରିନାହିଁ। ସାଧାରଣ ଲୋକଙ୍କୁ ତାଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି। କେବଳ ଅଯୋଗ୍ୟ ବିଧାୟକଙ୍କ ନେତୃତ୍ୱ ହିଁ ଏହାର ଏକମାତ୍ର କାରଣ ବୋଲି ବିରୋଧୀ କହିଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମ ସମ୍ମିଳନୀ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ବିଧାୟକଙ୍କ ବିରୁଦ୍ଧରେ ବଡ଼ ଧରଣର ସମାବେଶ କରାଯିବ ବୋଲି ସଭାରେ ଅତିଥିମାନେ କହିଛନ୍ତି। ଏପରିକି ବହୁ ଦଳୀୟ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ବେଳେ ସ୍ଥାନୀୟ ନେତୃତ୍ୱକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ କିଛି ଦିନ ତଳେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଏଇ ଭାଇମାନଙ୍କୁ ଅବହେଳା କରାଯାଇଛି, ମିଟିଂ ଡକାଯାଇ ନାହିଁ, ଦଳରେ ସାମିଲ କରାଯାଉ ନାହିଁ ଏବଂ ଏ ଅଞ୍ଚଳର ବିକାଶରେ ପ୍ରଗତିରେ ଯେଉଁ ବାଧା ସୃଷ୍ଟି ହେଇଛି, ସେମାନେ ସବୁ କ୍ଷୋଭ ପ୍ରକାଶ କରିଥିଲେ, ତାଙ୍କର ମତାମତ ଜଣାଇଥିଲେ। ଆଜି ଆପଣ ଉପସ୍ଥିତିରୁ ଜାଣୁଥିବେ ଅସୁବିଧାଟା କ'ଣ ହେଉଛି, ଲୋକମାନଙ୍କ ଭିତରେ ଏତେ ବିରୋଧ ଭାବ, ଲୋକମାନେ ଏତେ ଅସନ୍ତୋଷ କ'ଣ ପାଇଁ। ସେଇଥିପାଇଁ ସଭା ହେଇଥିଲା। ଆମକୁ ଦଳକୁ ବଞ୍ଚେଇବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ବଜାୟ ରଖିବାର ଅଛି ଏବଂ ବିଜୁବାବୁଙ୍କ ଆଦର୍ଶକୁ ମନେ ରଖିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି, ସେଇଥିପାଇଁ ପାଞ୍ଚ ଥର ନୁହଁ, ଛଅ ଥର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆମେ ସମସ୍ତେ ତାଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ଜନସାଧାରଣ କରିବାକୁ ଯାଉଛନ୍ତି। ନେତୃତ୍ୱ ପରିବର୍ତ୍ତନ ଏ ଉଦ୍ଦେଶ୍ୟରେ କହିବି ଯେ ଦୀର୍ଘ 5 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଆମ ବିଧାୟକଙ୍କର ଦେଖା ଦର୍ଶନ ନାହିଁ। ବିଧାୟକଙ୍କୁ ଫୋନ୍ କଲ୍ କଲେ ସାଧାରଣ ଲୋକ ତାଙ୍କ କଥାରେ କୌଣସି ଉତ୍ତର ମଧ୍ୟ ନାହିଁ। ନେତା ମଧ୍ୟ 5 ବର୍ଷ ଭିତରେ କୁଜଙ୍ଗ ହେଡ଼କ୍ୱାର୍ଟରରେ ଗୋଟା ସାନ୍ତ୍ୱନାମୂଳକ ସଭା ସମିତି ମଧ୍ୟ ଆୟୋଜନ କରିପାରିଲେ ନାହିଁ। ନେତୃତ୍ୱ ବିରୋଧ ଆପଣମାନେ ନିଜେ ମିଡ଼ିଆ ବା ଭାଇମାନେ ଅଛନ୍ତି, ଆପଣମାନେ ନିଜେ ଅନୁଭବ କରୁଥିବେ। ଆପଣମାନେ ସମସ୍ତ ପଞ୍ଚାୟତକୁ ଯାଉଛନ୍ତି, ଜାଣୁଛନ୍ତି। ଏଠି ମଧ୍ୟ ଆପଣମାନେ ଦେଖିଲେ, ଆମ କର୍ମୀମାନଙ୍କର କ୍ଷୋଭ ଦେଖିଲେ ଏବଂ ଲୋକମାନେ ଦଳ ବର୍ତ୍ତମାନ ଯେଉଁ ଦୁର୍ଦିନ ଅବସ୍ଥାକୁ ଯାଉଛି, ସେଥିପାଇଁ ଦଳକୁ ବଞ୍ଚେଇବା ପାଇଁ, ଦଳ ବଞ୍ଚିଲେ ଆମେ ବଞ୍ଚିବୁ, ନବୀନ ବାବୁ ବଞ୍ଚିଲେ ଆମେ ବଞ୍ଚିବୁ। ନେତୃତ୍ୱ ପରିବର୍ତ୍ତନ ଏଇଥିପାଇଁ କରାଯାଏ, ଯେତେବେଳେ ଘରର ମୁରବୀ ଠିକ୍ ନଥାନ୍ତି, ସେତେବେଳେ ନେତୃତ୍ୱ ପରିବର୍ତ୍ତନ କରାଯାଏ। ଏଠି ଆମେ ସମସ୍ତେ ବିଜୁ ଜନତା ଦଳରେ ଥିଲୁ, ଅଛୁ, କିନ୍ତୁ ନବୀନ ପଟ୍ଟନାୟକଙ୍କର 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର। କିନ୍ତୁ ଏଠି ଯିଏ ବିଧାୟକ ଅଛନ୍ତି, ତାଙ୍କୁ 1.5 ଲକ୍ଷ ଲୋକ ତାଙ୍କ ପରିବାର ନୁହନ୍ତି, 15 ଜଣ ବୋଧେ ତାଙ୍କର ପରିବାର ଥିବେ। ତାହାକୁ ବିରୋଧ କରି ଯୋଉ 19 ମସିହାରେ ଆମେ ଯୋଉ ପ୍ରକାର ଅବହେଳିତ, ତାଙ୍କ ପାଖରେ ଯୋଉ ପ୍ରକାର ତାଙ୍କୁ ଆମେ ସାହାଯ୍ୟ କରିକି ଜିତେଇଥିଲୁ, ତାର ପ୍ରତିଦାନ ଆମେ 2019 ମସିହା 4 ମାସ ପରେ ଆମେ ପାଇଯାଇଛୁ। ଆଜି ଦେଖିଲେ ତ ଆପଣ, ପୂର୍ବତନ ସରପଞ୍ଚ, ପୂର୍ବତନ ପିଏସ୍ ମେମ୍ବର, ପୂର୍ବତନ ଚେୟାରମ୍ୟାନ୍, ବର୍ତ୍ତମାନର 20ରୁ ଅଧିକ ସରପଞ୍ଚ ନୋମିନି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ଯେ କାହା ପାଇଁ ସମାନ ନୁହେଁ। କେଡ଼େ କେଡ଼େ ମୁଣ୍ଡି ଆସିଛନ୍ତି, କେଡ଼େ କେଡ଼େ ପଦପଦବୀ ଦେଖେଇ କହିଛନ୍ତି, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର, ଯିଏ 4.5 କୋଟି ଓଡ଼ିଶା ଲୋକଙ୍କୁ ପରିବାର ବୋଲି ଭାବିଛନ୍ତି, ଏ ଯେଉଁ ଅଦରକାରୀ ପରିବାରଟାକୁ ହଟେଇ ଦିଅନ୍ତୁ, ନେତୃତ୍ୱ ନିଅନ୍ତୁ। କାହିଁକି ନା ଏ 25 ବର୍ଷର ବାପ ପୁଅର ଶାସନଟାକୁ ସେ ହଟେଇ ଦିଅନ୍ତୁ। ଆଜି ପାରାଦୀପ ନିର୍ବାଚନରେ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।